ଏକ ଛୋଟ ଗାଁ ଥିଲା। ସେହି ଗାଁର ନାମ ଥିଲା ସୋନପୁର। ଗାଁ ଛୋଟ ଥିଲେ ମଧ୍ୟ ସେଠାରେ ଲୋକେ ସରଳ ଓ ପରିଶ୍ରମୀ ଥିଲେ। ସେହି ଗାଁରେ ଗୋଟିଏ ଛୋଟ ଛୁଆ ଥିଲା, ତାହାର ନାମ ରାଜୀବ। ରାଜୀବର ହୃଦୟ ଭଲ ଥିଲା। ସେ ସମସ୍ତଙ୍କୁ ସହଯୋଗ କରୁଥିଲା, ସମ୍ମାନ କରୁଥିଲା। କିନ୍ତୁ ତାର ଗୋଟିଏ ମହାଦୋଷ ଥିଲା, ଅନୁଶାସନର ଅଭାବ। ସକାଳେ ଡେରି ପର୍ଯ୍ୟନ୍ତ ଶୋଇବା, ପାଠ ନ ପଢ଼ିବା, ଦିନଯାକ ଖେଳିବା ଏସବୁ ଦୈନନ୍ଦିନ ଅଭ୍ୟାସ ଥିଲା। ତାହାର ମା ବାପା କହୁଥିଲେ, ରାଜୀବ ଅନୁଶାସନ ନ ଶିଖିଲେ ଜୀବନରେ କିଛି ସଫଳତା ମିଳିବ ନାହିଁ। ଗାଁର ଲୋକମାନେ କହୁଥିଲେ, ରାଜୀବର ବୁଦ୍ଧି ଅଛି କିନ୍ତୁ ଅନୁଶାସନର ଅଭାବ। ରାଜୀବ ଏହିସବୁ କଥାକୁ ମଜାକରେ ନେଉଥିଲା। ସେ ଭାବୁଥିଲା, ଜୀବନର ଆନନ୍ଦ ମନ ଇଚ୍ଛା ବଞ୍ଚିବା। ଅନୁଶାସନ ଅର୍ଥାତ୍ ବନ୍ଧନ ହିଁ ବନ୍ଧନ। ଗାଁରେ ଜଣେ ବୃଦ୍ଧ ଗୁରୁଜୀ ରହୁଥିଲେ। ସେ ଜଣେ ଜ୍ଞାନୀ ଓ ଅନୁଶାସିତ ବ୍ୟକ୍ତି ଥିଲେ, ଆଚାର୍ଯ୍ୟ ହରିହର ଦାସ। ଗାଁର ଲୋକମାନେ ତାଙ୍କୁ ମାନୁଥିଲେ। ଏକ ଦିନ ରାଜୀବ ବହୁତ ଖେଳି ଖେଳି କ୍ଳାନ୍ତ ହୋଇ ଗଛ ତଳେ ବସି ଆରାମ କରୁଥିଲା। ସେଠାରୁ ସେ ଦେଖିଲା ଗୁରୁଜୀ କିଛି ଛୁଆଙ୍କୁ ପଢ଼ାଉଛନ୍ତି। ଗୁରୁଜୀ କହୁଥିଲେ, ପିଲାମାନେ ମନେ ରଖ, ଅନୁଶାସନ ସବୁଠୁ ବଡ଼ ଶକ୍ତି। ଯେଉଁମାନେ ଅନୁଶାସିତ ସେମାନେ ମହାନ ହୁଅନ୍ତି। ଏହି କଥା ଜାଣି ରାଜୀବ ଆଶ୍ଚର୍ଯ୍ୟ ହେଲା। ଅନୁଶାସନ ପଇସା, ଶକ୍ତି ଓ ବୁଦ୍ଧି ଠାରୁ ବି ମଧ୍ୟ ବଡ଼। ପଢ଼ା ଶେଷ ହେବା ପରେ ସେ ଗୁରୁଜୀ ନିକଟକୁ ଗଲା। ଗୁରୁଜୀ, କ'ଣ ଅନୁଶାସନ ଏତେ ଜରୁରୀ? ବିନା ଅନୁଶାସନରେ କେହି ସଫଳ ହୁଅନ୍ତି ନାହିଁ। ଗୁରୁଜୀ ହସିକି କହିଲେ, କାଲି ତୁମେ ଉତ୍ତର ପାଇବ। ସୂର୍ଯ୍ୟ ଉଦୟ ପୂର୍ବରୁ କାଲି ଏଠାକୁ ଆସିବ। ରାଜୀବ ମୁଣ୍ଡ ହଲାଇ କହିଲା, ଠିକ୍ ଅଛି ଗୁରୁଜୀ। ସୂର୍ଯ୍ୟ ଉଦୟ ପୂର୍ବରୁ ମୁଁ ଏଠି ପହଞ୍ଚିଯିବି। ତା ପରଦିନ ସକାଳୁ ପକ୍ଷୀମାନଙ୍କର ଶବ୍ଦ ଶୁଭିଲା। ରାଜୀବ ଘୋର ନିଦରେ ଶୋଇଥିଲା। ତାହାର ମନ ହେଉଥିଲା କମଳ ଘୋଡ଼େଇକି ଶୋଇବାକୁ, କିନ୍ତୁ ତାର ଗୁରୁଜୀଙ୍କ କଥା ମନେ ପଡ଼ିଲା। ଗୁରୁଜୀ କହୁଥିଲେ, ସୂର୍ଯ୍ୟ ଉଦୟ ପୂର୍ବରୁ ଏଠି ଆସି ପହଞ୍ଚିବୁ। ସେ ଶେଯ ଛାଡ଼ିବାକୁ ଚେଷ୍ଟା କଲା, କିନ୍ତୁ ତା ମନରେ ଦୁଇଟି କଥା ଆସୁଥିଲା। ପ୍ରଥମ କଥାଟି ହେଲା, ଶୋଇପଡ଼ିବୁ, କାଲି ଉଠିକି ଯିବୁ। ଦ୍ୱିତୀୟ କଥାଟି, ତୁ ଯଦି ଆଜି ଶୋଇପଡ଼ିବୁ ଗୁରୁଜୀଙ୍କୁ ନିରାଶ କରିବୁ। ବଡ଼ ଲଢ଼େଇ ପରେ ସେ ଉଠି ପଡ଼ିଲା। ଗୁରୁଜୀଙ୍କ ପାଖରେ ପହଞ୍ଚିଲା। ଗୁରୁଜୀ କହିଲେ, ବହୁତ ଭଲ, ତୁମେ ପ୍ରଥମେ ଜିତିଲ ଆଉ ଆଳସ୍ୟକୁ ହରାଇଦେଲ। ରାଜୀବ ଭାବିଲା, ଗୁରୁଜୀ ଠିକ୍ କହୁଥିଲେ। ଶେଯ ଛାଡ଼ିବା ବହୁତ କଠିନ କାମ। ଗୁରୁଜୀ ରାଜୀବକୁ ଗାଁର କ୍ଷେତକୁ ନେଲେ। ସୂର୍ଯ୍ୟର କଅଁଳ ଆଲୋକରେ ଚାଷୀମାନେ କାମରେ ବ୍ୟସ୍ତ ଥିଲେ। କିଏ ବଳଦକୁ ଯୋତୁଥିଲେ ତ ଆଉ କିଏ ହଳ ଚଲାଉଥିଲେ। ଗୁରୁଜୀ କହିଲେ, ଦେଖ ରାଜୀବ, କୃଷକମାନେ ସବୁଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠି ପଡ଼ୁଥିଲେ। ଥଣ୍ଡା ହେଉ କି ଗରମ ହେଉ, ଏହି ସମୟରେ ସେ କ୍ଷେତକୁ ଆସୁଥିଲେ। ଏମାନେ ଦିନେ ଯଦି ଡେରି କରିଦେଲେ ସବୁ ଫସଲ ନଷ୍ଟ ହେବ। ଅନୁଶାସନ ହିଁ ତାଙ୍କ ସଫଳତା। ରାଜୀବ କ୍ଷେତକୁ ଯାଇ ଦେଖିଲା, କୃଷକ ଝାଳରେ ଭିଜି ଯାଇଥିଲେ, କିନ୍ତୁ ତାଙ୍କର ଚେହେରାରେ ଖୁସି ଥିଲା। ଗୁରୁଜୀ କହିଲେ, ପୁଅ, ଏଇଆ ହିଁ ଅନୁଶାସନ। ଅନୁଶାସନ ମାନେ ନିଜ କାମକୁ ସଠିକ୍ ସମୟରେ ନିଷ୍ଠାର ସହ ପୂରା କରିବା। ଯେଉଁ ମଣିଷ ନିଷ୍ଠାରେ କାମ କରେ କେବେ ହେଲେ ଅସଫଳ ହେବ ନାହିଁ। ସେହି ଦିନଠାରୁ ରାଜୀବ ନିଜ ପରିବର୍ତ୍ତନ ଆଣିବା ଆରମ୍ଭ କରିଦେଲା। ସେ ସବୁଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିବା ଆରମ୍ଭ କରିଦେଲା। ପଢ଼ିବା ସମୟକୁ ନିଶ୍ଚିନ୍ତ କରିଦେଲା। ଖେଳ ଓ ପଢ଼ାରେ ସନ୍ତୁଳନ ବଜାଇ ରଖିଲା। ଖାଇବା, ପିଇବା ଓ ଶୋଇବା ସମୟ ତିଆରି କଲା। ଆରମ୍ଭରୁ ତାକୁ ବହୁତ କଷ୍ଟ ହେଲା। କେବେ କେବେ ନିଦରୁ ଶୋଇ ପଡ଼ୁଥିଲା। ସାଙ୍ଗମାନେ ତାକୁ ମଜାକ କରୁଥିଲେ, ଆରେ ରାଜୀବ, ତୁ ବୁଢ଼ା ହୋଇଗଲୁ କି? ସଦାବେଳେ ସମୟ ସମୟ କହୁଥିଲୁ। ରାଜୀବ କେବେ କେବେ ରାଗି ଯାଉଥିଲା, କିନ୍ତୁ ଗୁରୁଜୀଙ୍କ କଥା ମନେ ପଡ଼ୁଥିଲା। ଅନୁଶାସନ ଅର୍ଥାତ୍ କଷ୍ଟକୁ ବିଜୟ କରିବା। ଯେଉଁମାନେ ନିଜକୁ ହରାଇବାକୁ ଦିଏନି ସେମାନଙ୍କୁ ଦୁନିଆ ହରାଇ ପାରିବ ନାହିଁ। ସମୟ ବିତିଗଲା। ରାଜୀବର ମନ ବିଚଳିତ ହେଲା। ତାହାର ମନ କେବେ ଖେଳିବାକୁ ଇଚ୍ଛା ହେଉଥିଲା, ସାଙ୍ଗମାନଙ୍କ ସାଙ୍ଗେ ବୁଲିବାକୁ ଇଚ୍ଛା ହେଉଥିଲା, କିନ୍ତୁ ଧୀରେ ଧୀରେ ନିଜ ଉପରେ ନିୟନ୍ତ୍ରଣ କରିବା ଶିଖିଲା। ସେ ବୁଝିପାରିଲା, ଅନୁଶାସନ ଗୋଟିଏ ଦିନର କାମ ନୁହେଁ, ଏହା ହେଉଛି ଗୋଟିଏ ଅଭ୍ୟାସ। ଗୁରୁଜୀ ସବୁବେଳେ କହୁଥିଲେ, ପୁଅ, ନଦୀର ଧାର ସବୁବେଳେ ପଥରରେ ପିଟି ହେଲେ ପଥରକୁ ବି କଣା କରିଦିଏ। ଅନୁଶାସନ ଏଇଆ ହିଁ। ସବୁବେଳେ ଟିକେ ଟିକେ କାମ କରିଦେଲେ ବଡ଼ କାମ ବି ହୋଇଯାଏ। ରାଜୀବ ଏହି କଥାକୁ ମନରେ ରଖିଥିଲା।
କିଛି ବର୍ଷ ପରେ ସେହି ରାଜୀବକୁ ଯେଉଁ ଲୋକ ଅଳସୁଆ କହୁଥିଲେ ଗାଁରେ ସବୁଠାରୁ ବିଦ୍ୱାନ ଓ ଅନୁଶାସିତ ହୋଇଗଲା। ସେ ଶିକ୍ଷା ପୁରା କଲା ଆଉ ଗାଁର ପିଲାଙ୍କୁ ପାଠ ପଢ଼ାଇବା ଆରମ୍ଭ କଲା। ସବୁ ଲୋକ ତାକୁ ଦେଖିକି କହୁଥିଲେ ରାଜୀବର ଅସଲି ତାକତ ବୁଦ୍ଧି ନୁହଁ, ତାହାର ଅନୁଶାସନ। ଏକ ଦିନ ଗୁରୁଜୀ ରାଜୀବକୁ ଡାକି କହିଲେ, ପୁଅ ମୁଁ ତୁମକୁ ନେଇ ଗର୍ବିତ। ତୁମେ ଜୀବନର ସବୁଠୁ ବଡ଼ ଯୁଦ୍ଧରେ ଆଳସ୍ୟକୁ ହରାଇଲ। ରାଜୀବ ନମ୍ରତାରେ କହିଲା, ଗୁରୁଜୀ ଆପଣ ନଥିଲେ ମୁଁ ପରିବର୍ତ୍ତନ ହୋଇପାରିନଥାନ୍ତି। ଗୁରୁଜୀ ହସିକି କହିଲେ, ଅନୁଶାସନ କେହି ଦେଇପାରେ ନାହିଁ। ଏହା ମଣିଷ ନିଜେ ଉପାର୍ଜନ କରିଥାଏ। ମୁଁ କେବଳ ପଥ ଦେଖାଇଛି, ଚାଲିଛ ତୁମେ।